ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବୁତୁଡ଼ା ପଞ୍ଚାୟତରେ ଥିବା ଓଏମ୍ସି ଲୌହ ଏବଂ ମାଙ୍ଗାନିଜ୍ ଖଣିର ଉତ୍ପାଦନ 2.4 ମିଲିୟନ୍ ଟନ୍‌ରୁ 6 ମିଲିୟନ୍ ଟନ୍‌କୁ ବୃଦ୍ଧି କରିବା ନିମନ୍ତେ ଏବଂ ପରିବେଶ ମଞ୍ଜୁରୀ ପାଇଁ ଖଣ୍ଡାଧାର ଓଏମ୍ସି ଖଣି ସମ୍ମୁଖରେ ଜନଶୁଣାଣି ହୋଇଥିଲା। ତେବେ ଏହି ଜନଶୁଣାଣିରେ ପଞ୍ଚାୟତର ସରପଞ୍ଚଙ୍କ ସମେତ ଆଖପାଖ ଅଞ୍ଚଳର ଜନସାଧାରଣମାନେ ଉପସ୍ଥିତ ରହି ଖଣିକୁ ବିରୋଧ କରିବା ସହିତ ବିଗତ 19 ବର୍ଷ ଧରି ଓଏମ୍ସି ଖଣିର ସମ୍ପ୍ରସାରଣ ଚାଲି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଖଣି ଦ୍ୱାରା ପ୍ରଭାବିତ ଗ୍ରାମଗୁଡ଼ିକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଥିଲେ, ଯାହାକି ପୂର୍ବରୁ ଖଣି କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ କରାଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହାର ସମ୍ପ୍ରସାରଣ ହେଲେ ଆଖପାଖ ଲୋକମାନେ ପ୍ରଦୂଷଣର ସମ୍ମୁଖୀନ ହେବା ସହିତ ଖଣ୍ଡାଧାର ଜଳପ୍ରପାତର ଜଳରାଶି ମଧ୍ୟ ହ୍ରାସ ପାଇବ, ଯାହାଫଳରେ ଯେଉଁ ଗୋଟିଏ ବଣାଇ ଅଞ୍ଚଳରେ ପର୍ଯ୍ୟଟନସ୍ଥଳୀ ରହିଛି ତାହା ମଧ୍ୟ ଲୋପ ପାଇଯିବ ବୋଲି ଅଞ୍ଚଳବାସୀମାନେ ଏହି ଜନଶୁଣାଣିରେ ବିରୋଧ କରିଥିଲେ। ଜାଗା ନାହିଁ, ମାଟି ନାହିଁ, କିଛି ନାହିଁ, କିନ୍ତୁ ଏଠି ଆମେମାନେ ବଞ୍ଚୁଛୁ ସେଟା ଠିକ ଅଛି, ଏଟା ଆମର ଜୀବିକା ଜୀବିକାର ଅବସ୍ଥା, ଆମେ ବଞ୍ଚୁଛୁ ଠିକ ଅଛି, ସେଟା ପାଇଁ ମୁଁ ବି ଠିକ କହୁଛି। ତାପରେ ଆଜ୍ଞା ଯୋଉ ଏବେ କହିଲେ ଖେଳକୁଦ ହିସାବରେ ଖେଳର ସରଞ୍ଜାମ ସବୁ କହିଲେ, ଆଜି ଏଟା ଗୋଟେ ପଡ଼ିଆ ଦୀର୍ଘ 19 ବର୍ଷ ହେଲା ଏଇ ମ୍ୟାଚ୍ ଚାଲି ଆସିଛି, ଆଗରୁ ମଧ୍ୟ ଗ୍ରାମସଭା ହେଇଥିଲା, ସେଥିରେ ବି ପ୍ରତିଶ୍ରୁତି ଦିଆ ହେଇଥିଲା ଯେ ଆପଣମାନଙ୍କର ଗାଁକୁ ସୁବିଧା ଦିଆଯିବ, ଆପଣଙ୍କର ଆଦିବାସୀମାନଙ୍କୁ ବହୁତ ଫେସିଲିଟି ଦିଆଯିବ, ସବୁ ପ୍ରକାର ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମେମାନେ ଠକେଇର ଶିକାର ହେଇଛୁ, ସବୁବେଳେ ଠକେଇର ଶିକାର ହେଇଛୁ। ତାପରେ ମୁଁ ବିଶେଷ କହିବି, ମୁଁ ଦିନେ ଆମର ଡିଏଫ ଅଫିସ ଯାଇଥିଲି, ମିଟିଂ ମଧ୍ୟ ଡାକିଥିଲେ ସାର୍ ମାନେ, ସେଠି ଆମର ସବକଲେକ୍ଟର ଆଜ୍ଞା ବି ଥିଲେ, ଆମର ତହସିଲ ଆଜ୍ଞା ବି ଥିଲେ, ସମସ୍ତେ ଥିଲେ, ସେଠି କହିଲେ ଯେ ଓଏମ୍ସି ସିଏସ୍ଆର୍ ଆୱାର୍ଡ ପାଇଛି, ତ ସିଏସ୍ଆର୍ ମାନେ ଆପଣ ଜାଣୁଥିବେ ଯୋଉ କୋଟି କୋଟି ଟଙ୍କା ଓଏମ୍ସି କମାଉଛି ସେଠୁ 2% ଖର୍ଚ୍ଚା ଗାଁ ପାଇଁ କରିବ, ତ ଆମର ବୁତୁଡ଼ା ପାଇଁ କଣ କରିଛି ଓଏମ୍ସି? କିଛି କରିଛି କି ନାହିଁ କରି, ଏଟା ଗୋଟେ 1 ନମ୍ବର ପଏଣ୍ଟ। ତାପରେ ବର୍ତ୍ତମାନ ମୁଁ ପ୍ରଶାସନକୁ ବି 2 ପଦ କଥା କହିବି, କମ୍ପାନୀ ହଉ କିମ୍ବା ଯୋଉ ପ୍ରକାର ଇଏ ହଉ, ତାଙ୍କୁ ହେକ୍ଟର ହେକ୍ଟର ଜମି ଦିଆଯାଉଛି, ହେକ୍ଟର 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 ଜମି ଦିଆଯାଉଛି, କିନ୍ତୁ ଆମେ ଆବେଦନ ପତ୍ର କରୁଛୁ 4 ଡିସମିଲ୍ ଜମି ପାଇଁ, ସିନା ଆମର ଆଦିବାସୀ 4 ଡିସମିଲ୍ ଜମି ପାଇଁ, କିନ୍ତୁ ଆମକୁ 4 ଡିସମିଲ୍ ଜମି ମିଳୁନାହିଁ, ମିଳୁଛି କିଏ? ରାଜସ୍ୱ ବି ଟଙ୍କାରେ ଯାଉଛି ଡିଏମ୍ଏଫ୍ ନାଁରେ। ମୁଁ ସାର୍ ବିରୋଧ କରୁନି, କିନ୍ତୁ ମୁଁ ଗୋଟେ କଥା କହିବି ବାଧୁଛି ସାର୍, ଆମର ଏଇ ଏରିଆରେ ଦେଖିଲା ଶୁଣିଲା ଜାଣିବା ବୋଲି କଣ କାମ ହେଇଛି? କିଛି ହେଇଛି କି? କିଛି ହେଇନାହିଁ। ରାସ୍ତା ହେଇଛି ନା କଣ ହେଇଛି? ସବୁଠୁ ଦୁଃଖର ବିଷୟ, ଏଇ କମ୍ପାନୀର 4ଟା ଗାଁ ରନ୍ତା, ସରେକଳା, ତିଲକୁଡ଼ା, ଉସ୍କୁଡ଼ା, ତିଲକୁଡ଼ା ଗାଁଟା ନଗଡ଼ା ପରି ଏରିଆ, ନଗଡ଼ା, ଯଦି କିଏ ଜ୍ୱର ହୁଅନ୍ତି ବହିକି ଲୋକଙ୍କୁ ଆଣିବା ପାଇଁ ପଡେ, ବହିକି ଓଏମ୍ସି ତାର ମାନେ ନିଜର ଏରିଆ ଥାଇକରି ବି ସେଇ ଗାଁର ରାସ୍ତା ନାହିଁ, ଆମେ କଣ ବିଶ୍ୱାସ କରିବୁ ଓଏମ୍ସି କୁ, ଆମେ କଣ ବିଶ୍ୱାସ କରିବୁ? ତ ମୁଁ ବିଶ୍ୱାସ କିଛି କହିବି ନାହିଁ, ମୋର ଭାଇ ଭଉଣୀ ମାନଙ୍କୁ ମୁଁ ଏତିକି କହିବି, ମୋର କନିଆକୁ ସରପଞ୍ଚ ବାଛିଛ, ମୁଁ ହିତରେ ଚାଲୁଛି, ଧର୍ମରେ ଚାଲୁଛି, ଧର୍ମର ଅଛ ସବୁ ଆସି ସମସ୍ତେ ଏଇ କଥା ହିଁ କହିବ, ଯୋଉଟା ମୁଁ ସତ କହୁଛି ସେଇଟା ହିଁ କହିବ, ଆଉ ମୁଁ ଏହାକୁ କଡାକଡି ବାବଦରେ ବିରୋଧ କରୁଛି। 2.4 ମିଲିୟନ୍ ଟନ୍ ଚାଲୁ ସେଥିରେ ଆମର କିଛି ନାହିଁ, ଆଉ ଗୋଟେ କଥା ମୁଁ କହିବି, 2.4 ମିଲିୟନ୍ ଟନ୍ ଚାଲୁଛି ସେଟା କଣ ହବ ଭାଇ ଭଉଣୀ ମାନେ ଆପଣମାନେ ଜାଣିଛନ୍ତି? ଏବେ ମୁଁ ଅଛି, ତାପରେ ମୋର ଛୁଆ ହବ, ତାପରେ ସେଟା ପିଢ଼ିକୁ ପିଢ଼ି ଯିବ, ଧୀରେ ଧୀରେ ଆମେ ଖାଇବା, କିନ୍ତୁ ସେମାନେ 6 ପଏଣ୍ଟ ନେବେ, 6 ପଏଣ୍ଟ ମାନେ କେତେ ନେବେ ଜାଣିଛନ୍ତି? ଏକାଥରେ 5 ବର୍ଷରେ ଖତମ, ତାପରେ କଣ ଖାଇବ? ଆମର ଜାଗା ଜମି କିଛି ଅଛି କି? କିଛି ଅଛି କି? ସମସ୍ତେ କହୁଛନ୍ତି ଆଦିବାସୀଙ୍କୁ ପ୍ରାଧାନ୍ୟ ଦିଆଯାଉ, ପ୍ରାଧାନ୍ୟ ଦେଇଛନ୍ତି କି? ଏହାକୁ ସମସ୍ତେ ଆସିକି ବିରୋଧ କର, ମୁଁ ଏହା ବିନତି କରିବି, ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ।